ଯଦି କିଛି ଖରାପ ନ ଭାବନ୍ତ ମୁଁ ତମ ଆଖି ଗୋଟେ କିସ୍ କରିପାରିବି। ଆରେ ଇଏ କ'ଣ କିସ୍ କରୁ କରୁ ପୁରା ଆଖି ପତାଟା ବାହାରି ଆଇଲା। ଆରେ ମୁଁ କହୁନଥିଲି ବିୟୁଟି ପାର୍ଲର ଯାଇଥିଲି 10,000 ଟଙ୍କା ଖର୍ଚ୍ଚ କରିକି ଆସିଲି। ମୋ ଆଖି ପତା ଟିକେ ଛୋଟ ତ ସେ ଡୁପ୍ଲିକେଟ୍ ବାଲା ଲଗେଇ ଦେଇଥିଲା। ଓହୋ ଇଟ୍ସ ଓକେ ଆଇ ୱିଲ୍ ମ୍ୟାନେଜ୍। ଥ୍ୟାଙ୍କ୍ସ। ଯଦି କିଛି ଖରାପ ନ ଭାବନ୍ତ ମୁଁ ତମ ଓଠକୁ ଗୋଟେ କିସ୍ କରିପାରିବି। ଆରେ ଇଏ କ'ଣ ଚୁଟିରେ ହାତ ମାରୁ ମାରୁ ଅଧା ଚୁଟି ବାହାରି ଆଇଲା। ଓହୋ ମୁଁ କହୁନଥିଲି ମୁଁ 10,000 ଟଙ୍କା ପାର୍ଲରରେ ଖର୍ଚ୍ଚ କରିକି ଆସିଛି। କ'ଣ କି ମୋ ଚୁଟିଟା ଟିକେ ଛୋଟ ଛୋଟ ସେ ପାର୍ଲର ବାଲା ଡୁପ୍ଲିକେଟ୍ ଚୁଟି ଲଗେଇଦେଲା ଆଉ କହିଲେ କି ଟିକେ ଲମ୍ବା ଦେଖାଯିବ। ଓ ମାଇ ଗଡ୍ ଆଉ କେତେ କ'ଣ ମ୍ୟାନେଜ୍ କରିବାକୁ ପଡ଼ିବ ମୁଁ କିଛି ବୁଝିପାରୁନି। ମୋତେ କହିଲ ତମର କ'ଣ ସବୁ ଡୁପ୍ଲିକେଟ୍?